चीजें लाइट और मैं फरिश्ता भी एकदम लाइट, कोई दुनिया का बोझ नहीं, एकदम हल्का। और मैं इन रुई के बादलों पर शांति ओम शांति ओम शांति ओम शांति ओम शांति 13/1/25 प्राप्त मुरली ओम शांति बाप दादा मधुबन। बाबा कहले मिठे बच्चे पतितरू पावन कराउथिबा बाबाଙ୍କ ସହିତ ତୁମର ବହୁତ ସ୍ନେହ ରହିବା ଉଚିତ। ସକାଳୁ ସକାଳୁ ଉଠି ପ୍ରଥମେ କୁହ ଶିବ ବାବା ଗୁଡ୍ ମର୍ଣ୍ଣିଂ। ପ୍ରଶ୍ନ ସଠିକ୍ ୟାଦ କରିବା ନିମନ୍ତେ କେଉଁ ସାଧାରଣ କେଉଁ ଧାରଣାମାନ ଆବଶ୍ୟକ? ସଠିକ୍ ୟାଦ କରୁଥିବା ଆତ୍ମାମାନଙ୍କର ଲକ୍ଷଣ କ'ଣ ହୋଇଥିବ? ଉତ୍ତରରେ ବାବା କହିଲେ ସଠିକ୍ ଭାବରେ ୟାଦ ଅର୍ଥାତ୍ ସ୍ମରଣ କରିବା ପାଇଁ ଧୈର୍ଯ୍ୟତା, ଗମ୍ଭୀରତା ଏବଂ ଜ୍ଞାନ ଦରକାର। ଏହିସବୁ ଧାରଣାର ଆଧାରରେ ଯେଉଁମାନେ ବାବାଙ୍କୁ ସ୍ମରଣ କରିଥାନ୍ତି ତାଙ୍କର ୟାଦର ସହିତ ମିଶିଥାଏ। ବାବା କହିଲେ ତାଙ୍କର ୟାଦର ସହିତ ମିଶିଥାଏ ଏବଂ ବାବାଙ୍କର କରେଣ୍ଟ ଆସିବାକୁ ଲାଗିଥାଏ। ସେହି କରେଣ୍ଟ ଦ୍ୱାରା ତୁମର ଆୟୁଷ ବଢ଼ିବ, ଶକ୍ତିଶାଳୀ ମଧ୍ୟ ହୋଇ ଚାଲିବ, ହୃଦୟ ଏକଦମ ଶୀତଳ ହୋଇଯିବ, ଆତ୍ମା ସତପ୍ରଧାନ ହୋଇ ଚାଲିବ। ओम शांति। अच्छा, मीठे मीठे सिखलाते बच्चों प्रति माता पिता बाप दादा का याद प्यार और गुड मॉर्निंग। रुहानी बाप की रुहानी बच्चों को नमस्ते। हम रुहानी बच्चों की रुहानी बाप दादा को नमस्ते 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 नमस्ते। दाना पाई मुख्य साहस 1 नंबर निजर बुद्धि रूपी झूलाକୁ ज्ञान रत्न भरपूर करने सहित पुणी दान मध्य करने पड़िबो। ଯେଉଁମାନେ ଦାନ କରିଥାନ୍ତି ସେମାନେ ସମସ୍ତଙ୍କର ପ୍ରିୟ ହୋଇଥାନ୍ତି ଏବଂ ଅସରନ୍ତି ଖୁସିରେ ରହିଥାଏ। 2 ନମ୍ବର ପ୍ରାଣଦାନ କରୁଥିବା ବାବାକୁ ବହୁତ ସ୍ନେହର ସହିତ ୟାଦ କରି ସମସ୍ତଙ୍କୁ ଶାନ୍ତିର ଦାନ ଦେବାକୁ ହେବ। ବୁଦ୍ଧିରେ ସ୍ୱଦର୍ଶନ ଚକ୍ର ଘୁରାଇ ଜ୍ଞାନର ସାଗର ହେବାକୁ ପଡ଼ିବ। ବରଦାନ ନିଜର ଅନ୍ତର୍ବାହକ ଶରୀର ଦ୍ୱାରା ସେବା କରୁଥିବା କର୍ମବନ୍ଧନ ମୁକ୍ତ ଡବଲ ଲାଇଟ୍ ଆତ୍ମା ହୁଅ। ବିସ୍ତାରରେ କହିଲେ ଯେପରି ସ୍ଥୂଳ ଶରୀର ଦ୍ୱାରା ସାକାରୀ ଈଶ୍ୱରୀୟ ସେବାରେ ବ୍ୟସ୍ତ ରହୁଛ, ସେହିପରି ନିଜର ଆକାରୀ ଶରୀର ଦ୍ୱାରା ଅନ୍ତର୍ବାହକ ସେବା ମଧ୍ୟ ଏକା ସାଥିରେ କରିବାକୁ ହେବ। ଯେପରି ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା କାର୍ଯ୍ୟରେ ବୃଦ୍ଧି ହୋଇଗଲା, ସେହିପରି ଏବେ ତୁମମାନଙ୍କର ସୂକ୍ଷ୍ମ ଶରୀର ଦ୍ୱାରା ଶିବଶକ୍ତିଙ୍କ ଯୁଗଳ ରୂପରେ ସାକ୍ଷାତକାର କରାଇବା ଏବଂ ସନ୍ଦେଶ ଦେବାର କାର୍ଯ୍ୟ ହେବାର ଅଛି। କିନ୍ତୁ ଏହି ସେବା କରିବା ପାଇଁ କର୍ମ କରୁଥିଲେ ମଧ୍ୟ ସବୁ ପ୍ରକାରର କର୍ମବନ୍ଧନ ଠାରୁ ମୁକ୍ତ ସର୍ବଦା ଡବଲ ଲାଇଟ୍ ରୂପରେ ରୁହ। ସ୍ଲୋଗାନ ଜ୍ଞାନକୁ ମନନ ଚିନ୍ତନ କରିବା ଦ୍ୱାରା ଯେଉଁଭଳି ଖୁସି ରୂପୀ ମାଖନ ଅର୍ଥାତ୍ ଲହୁଣୀ ମିଳିଥାଏ, ତାହା ହିଁ ଜୀବନକୁ ଶକ୍ତିଶାଳୀ କରିଥାଏ। ବାବା ସ୍ଲୋଗାନରେ କହିଲେ ଜ୍ଞାନକୁ ମନନ କରିବା ଦ୍ୱାରା
ଯେଉଁଭଳି ଖୁସି ରୂପୀ ମାଖନ ଅର୍ଥାତ୍ ଲହୁଣୀ ମିଳିଥାଏ, ତାହା ହିଁ ଜୀବନକୁ ଶକ୍ତିଶାଳୀ କରିଥାଏ। 13 ନମ୍ବରରେ କହିଲେ ବାବା, ନିଜର ଶକ୍ତିଶାଳୀ ସଂକଳ୍ପ ଦ୍ୱାରା ସୂକ୍ଷ୍ମ ଶକ୍ତି ପ୍ରଦାନ କରିବାର ସେବା କର। ଏପରି କେହି ବି କହିପାରିବ ନାହିଁ ଯେ ମୋତେ ସେବା କରିବା ପାଇଁ ସୁଯୋଗ ମିଳୁନାହିଁ। ଯଦି ବାଣୀ ଦ୍ୱାରା ସେବା କରିପାରୁନାହ, ତେବେ ନିଜର ସୁଖମୟ ସଂକଳ୍ପ ବୃତ୍ତି ଦ୍ୱାରା ସୁଖମୟ ସ୍ଥିତି ଦ୍ୱାରା ସେବା କର। ଶରୀର ସୁସ୍ଥ ନାହିଁ, ତେବେ ଘରେ ବସି ମଧ୍ୟ ସହଯୋଗୀ ହୁଅ। କେବଳ ମନରେ ଶୁଦ୍ଧ ସଂକଳ୍ପର ଜମା ଷ୍ଟକ୍ କର ଏବଂ ଶୁଭ ଭାବନାରେ ସମ୍ପନ୍ନ ହୁଅ। ଓମ୍ ଶାନ୍ତି। ଅବ୍ୟକ୍ତ ଇଶାରା, ସନ୍ତୁଷ୍ଟ ମଣି ହୋଇ ସଦା ସନ୍ତୁଷ୍ଟ ରୁହ ଏବଂ ସମସ୍ତଙ୍କୁ ସନ୍ତୁଷ୍ଟ କର। 13 ନମ୍ବରରେ ବାବା କହିଲେ, ଯିଏ ସନ୍ତୁଷ୍ଟ ମଣି ଅଟନ୍ତି, ସେ ମନରେ ହୃଦୟରେ ସମସ୍ତଙ୍କ ଉପରେ, ବାବାଙ୍କ ଉପରେ ଡ୍ରାମା ସଦା ସନ୍ତୁଷ୍ଟ ରହିବେ। ତାଙ୍କର ତନ ମନରେ ସଦା ସମ୍ପନ୍ନତା ଲହଡ଼ି ଦେଖାଦେବ। ଯଦି କିଛି ବି ପରିସ୍ଥିତି ଆସିଯାଉଛି, ଚାହେ କେହି ବି ଆତ୍ମା ହିସାବ କିତାବ ଚୁକ୍ତ କରିଲା ବାଲା ସାମ୍ନା କରିବାକୁ ବି ଆସିଯାଉଛି, ଚାହେ ଶରୀରରେ କର୍ମଭୋଗ ସମାନ କରିବାକୁ ଅଛି, କିନ୍ତୁ ହଦର ସୀମିତ କାମନାରୁ ମୁକ୍ତ ଆତ୍ମା ସନ୍ତୁଷ୍ଟତାର କାରଣରୁ ସର୍ବଦା ପ୍ରସନ୍ନତାର ଝଲକରେ ଚମକୁଥିବା ତାରକା ସଦୃଶ ଦେଖାଯିବେ। ଓମ୍ ଶାନ୍ତି। ଓମ୍ ଶାନ୍ତି।